जय माँ मंगला, जगत जननी माँ मंगला, जगतर कल्याण करंतु। नमस्कार दर्शक बंधु, मुँ ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानक स्वागत करुचे। दर्शक बंधु, फेब्रुआरी 18 तारिख रु फेब्रुआरी 24 तारिख मध्य ये सप्ताहटी आपण मानकर केमिति कटिबो, कौन करिवे अशुभ ग्रह मानक पई प्रतिकार आसंतु जानिबा। दर्शक बंधु, भिडियोटी शेष पर्यंत देखिबा पई अनुरोध करुचि। तेबे आमर भिडियोटी जदि आपनको भलो लागे ताहाले लाइक करंतु, शेयर करंतु। हाँ दर्शक बंधु, आम चैनल को जदि सब्सक्राइब करिनाहंती ताहाले सब्सक्राइब मध्य करनियंतु। राशिचक्रर प्रथम राशि मेष राशि। जो मानकर जेकोणसी मासर 9 तारीख 18 तारीख 27 तारीख रे जन्म होइथिबो सेमाने अंक ज्योतिष हिसाब रे मेष राशि रो फलाफल मध्य देखि परिबे। मेष राशि जात महिला आ पुरुष मानकर ये सप्ताह रे जमीजमा संक्रांतीय गुरुत्वपूर्ण कार्य संपादन हबो। बुद्धिमता कारणरु प्रचुर अर्थ लाभ होबा सह परिस्थिति रे उन्नति घटिबो। पारिवारिक स्तर रे भूल बुझामणार समाधान हेइ उन्नतिमूलक पदक्षेप नेबे। पिलांक सह खुशी गप करिबार मौका मध्य जुटिबो। पतिपत्नीक मध्यरे बुझामणा भल रहिबा सह दाम्पत्य जीवन आनंदमय हबो। नुआ मित्रक संपर्करे उन्नति हबा सह अनेक प्रकार उल्लेखनीय परिवर्तन मध्य देखा दबो। अधा थिबा कार्य पूरण करिबा फलरे सम्मान प्रतिष्ठा अतुट रहिबो। बुद्धि विवेक खेळै कर्तव्य परायणता को मुख्य करी चालिबा हितकर हबो। आपणकर ये सप्ताहर शुभ रंग नाली रंग, अशुभ रंग सबुज। शुभवार सोमवार मंगलवार गुरुवार, शुभ देवी माँ मंगला, शुभ संख्या 9, शुभ तारीख 18 तारीख, घातवार रविवार। प्रत्येक दिन बुला कुकुर को किसी खावाक दिंतु। परवर्ती राशि वृष राशि। जो मानकर जेकोणसी मासर 6 तारीख 15 तारीख 24 तारीख रे जन्म होइथिबो तेबे सेमानकर अंक ज्योतिष हिसाब रे वृष राशि रो फलाफल देखि परिबे। वृष राशि जात महिला पुरुष मानकर ए सप्ताह रे संतानक संबंधित कोनोसी महत्वपूर्ण काम हेइ जाई पारे। सरकारी सहाय्य पाइबार सुजोग हात पाहंता रे आसी पहुंचिबो। आध्यात्मिक भावधारा रे उद्भूत होइ सत्संग धर्म चर्चा दिग को मन बळै परंति। राजनीति क्षेत्र में जशमान वृद्धि हेबो। नूतन बंधु सहित भेट हवा फल अटकी कार्य संपन्न करें। पारिवारिक समस्या निजर बुद्धि विवेक खटे समाधान करें। परिवार मित्रों सहित समय बीते पारती। छात्र छात्री मान विद्यार उन्नति हवा सह प्रशंसित हे कि क्रोध नियंत्रण न रखिले क्षति सहवाक पड़ब। सतर्कता अवलंबन करतु। आपणकर शुभ रंग धला रंग, अशुभ रंग हलदिया। शुभवार बुधवार शुक्रवार, शुभ देवी माँ लक्ष्मी, शुभ संख्या 6, शुभ तारीख 24 तारीख, घातवार शनिवार। प्रत्येक दिन गोमाता किसी खावाक दिंतु। परवर्ती राशि मिथुन राशि। जो मानकर जेकोणसी मासर 4 तारीख 13 तारीख 22 तारीख 31 तारीख में जन्म होइथिबो सेमाने अंक ज्योतिष हिसाब से मिथुन राशि फल देखिपारे। मिथुन राशि जात महिला पुरुष मानकर ए सप्ताह रे समस्त समस्या समाधान आशा उज्ज्वल हबो। कर्म क्षेत्र रे उन्नति करिबा सह उपरिष्ठ अधिकारींकर कृपा लाभ करिबे। कारबार कार्य स्थितिर सुधार आसिबार मन बहुत खुशी रहिबो। मित्रंक सहाय्य द्वारा कर्म संपन्न करिपारिबे। धार्मिक कार्य प्रति आग्रही हेबे। राजनीति क्षेत्र रे शत्रु विरोधी माने आपनको सामना करिपारिबे। धनर आगमन हेइ पारे। परिवार रे जेते समस्या थिले मध्य शांति अनुभव करिवे। परिजन और साधुजन प्रिय हेबे। छात्र छात्री माने अध्ययन पई मनोयोग देबे। शुभ रंग सबुज रंग, अशुभ रंग हलदिया। शुभवार बुधवार, शुभ देवता श्री गणेश। शुभ संख्या 4, शुभ तारीख 22 तारीख, घातवार सोमवार। प्रत्येक दिन माँ बापा गुरु को प्रणाम करंतु। परवर्ती राशि कर्कट राशि। जो मानकर जेकोणसी मासर 2 तारीख 11 तारीख 20 तारीख 29 तारीख में जन्म होइथिबो तेबे सेमाने अंक ज्योतिष हिसाब से कर्कट राशि फलाफल देखिपारे। कर्कट राशि जात महिला पुरुष मानकर ये सप्ताह सांबादिक माने जनसमर्थन पाई सफल हेबे।
ଶତ୍ରୁମାନେ ଶତଚେଷ୍ଟା କଲେ ମଧ୍ୟ କୌଣସି କ୍ଷତି କରିପାରିବେ ନାହିଁ। ଶାରୀରିକ କଷ୍ଟ ଦୂର ହେବ, କାମ କାର୍ଯ୍ୟରେ ନୂଆ ଉପଲବ୍ଧି ଆପଣଙ୍କ ପ୍ରତୀକ୍ଷାରେ ରହିବ, ସମସ୍ତ କ୍ଷେତ୍ରରେ ଖୁସି ମିଳିବ, ସାମୁହିକ ପ୍ରୟାସ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ହେବ, ସନ୍ତାନ ସମ୍ବନ୍ଧୀୟ କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ଦ୍ୱାରା ହୋଇଯାଇପାରେ, ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନଲାଭ ହେବ, ଛାତ୍ରଛାତ୍ରୀମାନଙ୍କର ମନରେ ଥିବା କାମନା ପୂର୍ଣ୍ଣ ହୋଇପାରିବ, ପ୍ରେମ କ୍ଷେତ୍ରରେ ଥିବା ସମସ୍ୟା କାହାର ମଧ୍ୟସ୍ଥତା ଦ୍ୱାରା ଦୂର ହୋଇଯିବ। ଆପଣଙ୍କର ଶୁଭ ରଙ୍ଗ କ୍ରିମ୍ ରଙ୍ଗ, ଶୁଭବାର ସୋମବାର, ଶୁଭ ଦେବତା ଭଗବାନ ଶିବ, ଶୁଭ ସଂଖ୍ୟା 2, ଶୁଭ ତାରିଖ 20, ଘାତବାର ବୁଧବାର। ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ସିଂହ ରାଶିର ଫଳାଫଳ ଦେଖିପାରିବେ। ସିଂହରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଘଟିବ, ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତାରେ ଆସି ପହଞ୍ଚିବ, ଆର୍ଥିକ ସ୍ଥିତି ସୁଧୁରିଯିବା ଫଳରେ ଯଶ ପ୍ରତିଷ୍ଠା ମିଳିବ, ଭାଇ ଭଉଣୀମାନଙ୍କ ସହ ମନମାଳିନ୍ୟ ଦୂର ହୋଇଯିବ, ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ହେବା ସହ ଅଧ୍ୟାପନା ମାମଲାରେ ଆଗକୁ ଗତି କରିବେ, କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତି ସହଯୋଗୀମାନଙ୍କର ସାହାଯ୍ୟ ସହଯୋଗ ମିଳିବ, ରାଜନୀତି କ୍ଷେତ୍ରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଫଳରେ ମନରେ ଥିବା କାମନା ପୂର୍ଣ୍ଣ ହୋଇପାରିବ, ସମ୍ପତ୍ତି ସମ୍ବନ୍ଧୀୟ ମାମଲା କାହାର ମଧ୍ୟସ୍ଥତା ଦ୍ୱାରା ଦୂର ହୋଇଯିବ, ପ୍ରେମିକ ପ୍ରେମିକାଙ୍କର ଆଶା ଆକାଂକ୍ଷା ପୂର୍ତ୍ତି ଘଟିବ। ଆପଣଙ୍କର ଶୁଭ ରଙ୍ଗ କମଳା ରଙ୍ଗ, ଅଶୁଭ ରଙ୍ଗ କଳା। ଶୁଭବାର ରବିବାର ବୁଧବାର, ଶୁଭ ଦେବତା ଭଗବାନ ସୂର୍ଯ୍ୟ, ଶୁଭ ସଂଖ୍ୟା 1, ଶୁଭ ତାରିଖ 19 ତାରିଖ, ଘାତବାର ଶନିବାର। ପ୍ରତ୍ୟେକ ଦିନ ଅଶ୍ୱସ୍ଥ ବୃକ୍ଷ ମୂଳରେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ପ୍ରଦକ୍ଷିଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଯେଉଁମାନଙ୍କର ଯେକୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଥିବ, ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶିର ଫଳାଫଳ ଦେଖିପାରିବେ। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ନିର୍ଦ୍ଧାରିତ କରିବେ, ନୂତନ ବନ୍ଧୁମିତ୍ରଙ୍କ ସହ ମିଳନ ହେବ, ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବ, ଅଧା ଅଧୁରା ଥିବା କାର୍ଯ୍ୟ ପୂରଣ ହୋଇଯିବ, ନିଜର ଚତୁରତା ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିର ସାମ୍ନା କରିପାରିବେ, ଅଧ୍ୟୟନ ଅଧ୍ୟାପନା କାର୍ଯ୍ୟରେ ବ୍ୟସ୍ତ ରହି ବିଦ୍ୟାରେ ଉନ୍ନତି ହେବାରୁ ମନ ଖୁସି ରହିବ, ସମାଜ ସେବାରେ ପ୍ରଶଂସିତ ହେବେ, ରାଜନୀତିରେ ସ୍ୱନାମ ଅର୍ଜନ କରିପାରିବେ, ଉନ୍ନତିମୂଳକ ପଦକ୍ଷେପ ନେବା ଫଳରେ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ। ଶୁଭ ରଙ୍ଗ କମଳା ରଙ୍ଗ, ଅଶୁଭ ରଙ୍ଗ କ୍ରିମ୍। ଶୁଭବାର ରବିବାର ବୁଧବାର, ଶୁଭ ଦେବତା ଶ୍ରୀ ଗଣେଶ, ଶୁଭ ସଂଖ୍ୟା 5, ଶୁଭ ତାରିଖ 23 ତାରିଖ, ଘାତବାର ଶନିବାର। ପ୍ରତ୍ୟେକ ଦିନ ବେଲ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ନୂତନ ଆଶା ଉର୍ଜା ଦ୍ୱାରା ଯେକୌଣସି ପ୍ରତିଯୋଗିତାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ରହିବେ, ପରୋକ୍ଷ ଶତ୍ରୁତା ଥିଲେ ମଧ୍ୟ ଆଶା କରିଥିବା କାମଟି ସମ୍ପନ୍ନ କରିପାରିବେ, ଧର୍ମ କାର୍ଯ୍ୟ ପ୍ରତି ମନ ବଳେଇବେ, ପରିବହନ କ୍ଷେତ୍ରରେ ସମସ୍ୟା ସମାଧାନ ହେବ, ଯେତେ ସମସ୍ୟା ଲାଗିଲେ ମଧ୍ୟ କାମକୁ କେବେ ହେଲେ ଅବହେଳା କରିବେ ନାହିଁ, ବନ୍ଧୁଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଫଳରେ ମନ ଭଲ ରହିବ, ତାଙ୍କ କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିପାରନ୍ତି, ପାରିବାରିକ କାମକୁ ଶୃଙ୍ଖଳିତ କରିବେ, ଶତ୍ରୁମାନେ ଷଡ଼ଯନ୍ତ୍ର କରି କ୍ଷତି କରିବା ପାଇଁ ଚେଷ୍ଟା କରିପାରନ୍ତି, ବାହ୍ୟ କ୍ଷେତ୍ରରେ ବିପଦରେ ମଧ୍ୟ ପଡ଼ିପାରନ୍ତି, ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି, ଯାନବାହନ ତଥା ଖଣି ଜଙ୍ଗଲ କ୍ଷେତ୍ରରେ କର୍ମରତ ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଶୁଭ ରଙ୍ଗ ଧଳା ରଙ୍ଗ, ଅଶୁଭ ରଙ୍ଗ କମଳା, ଶୁଭବାର ଶୁକ୍ରବାର, ଶୁଭ ଦେବତା ଭଗବାନ କୁବେର, ଶୁଭ ଦେବୀ ମା ସନ୍ତୋଷୀ, ଶୁଭ ସଂଖ୍ୟା 6, ଶୁଭ ତାରିଖ 24 ତାରିଖ, ଘାତବାର ଗୁରୁବାର। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବିଛାରାଶି। ବିଛାରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ଉପରିସ୍ଥ ଅଧିକାରୀଙ୍କ କୃପା ଦୃଷ୍ଟିରେ ରହିପାରିବେ, ସେବାକାରୀମାନଙ୍କ ସହଯୋଗରେ ଜନସେବା ଦ୍ୱାରା ସମ୍ମାନଜନକ ସ୍ଥିତି ପରିଲକ୍ଷିତ ହେବ, ବିଦ୍ୟା କ୍ଷେତ୍ରରେ ମିତ୍ରଙ୍କ ଦ୍ୱାରା ସହାୟତା ମିଳିବା ଫଳରେ ଉନ୍ନତି ହେବ, ମନ ଖୁସି ରହିବ, ଆତ୍ମୀୟଙ୍କ ସାହାଯ୍ୟ ପାଇ ଆର୍ଥିକ ସ୍ଥିତି ସୁଧୁରି ଯାଇ ସୁଖ ସମ୍ପତ୍ତି ଲାଭ ହେବ, ପରିବାରର ଉନ୍ନତି ପାଇଁ ପ୍ରୟାସରତ ହେବେ, ପରିଚିତ ଲୋକଙ୍କଠାରୁ ଅଧିକ ଲାଭ ମିଳିବ କିନ୍ତୁ ସଞ୍ଚୟ କମ୍ ହେବ, ଖର୍ଚ୍ଚ ଅଧିକ ହୋଇଯିବ, ସୁଯୋଗ ହାତ ପାହାନ୍ତାରେ ଥିଲେ ମଧ୍ୟ ଶେଷ ସମୟରେ ହରେଇକିରି ମନ ବ୍ୟସ୍ତ ରହିବ, ଆରମ୍ଭ କରିଥିବା କାର୍ଯ୍ୟରେ ବାଧା ମଧ୍ୟ ଦେଖାଦେଇପାରେ, ଶତ୍ରୁପକ୍ଷ ଦୁର୍ବଳ ହୋଇ ଗୋଡ଼ ଟାଣିବାର ପ୍ରଚେଷ୍ଟା ଆରମ୍ଭ କରିପାରନ୍ତି, ଦାମ୍ପତ୍ୟ ସୁଖରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ,
ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ଶୁଭ ରଙ୍ଗ ଆପଣଙ୍କର ନାଲି ରଙ୍ଗ, ଅଶୁଭ ରଙ୍ଗ ସବୁଜ ରଙ୍ଗ। ଶୁଭବାର ମଙ୍ଗଳବାର, ଶୁଭ ଦେବତା ହନୁମାନ, ଶୁଭ ଦେବୀ ମା ମଙ୍ଗଳା, ଶୁଭ ସଂଖ୍ୟା 9, ଶୁଭ ତାରିଖ 18 ଏବଂ ଘାତବାର ଶୁକ୍ରବାର ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଯେଉଁମାନଙ୍କର ଯେକୌଣସି ମାସର 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କଜ୍ୟୋତିଷ ହିସାବରେ ଧନୁରାଶିର ଫଳାଫଳ ଦେଖିପାରିବେ। ଧନୁରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା, ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିପାରନ୍ତି। ଆନ୍ତରିକ ଉତ୍ସାହ ବୃଦ୍ଧି ହେବା ଫଳରେ ବ୍ୟବସାୟ କ୍ଷେତ୍ରର ସମସ୍ୟାକୁ ସମାଧାନ କରି ମାନ ସମ୍ମାନ ପାଇବେ। ପରିବାରର ମାମଲା, ଘରୋଇ ସମସ୍ୟାର ସମାଧାନ ହେବ। ବହୁତ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁଥିଲେ ତା ଅଳ୍ପ ପ୍ରୟାସରେ ପୂରଣ ହୋଇଯାଇପାରେ। ଲୁହା, କାଠ, କୋଇଲା, କଳକବ୍ଜା ବ୍ୟବସାୟରୁ, କଣ୍ଟ୍ରାକ୍ଟରରୁ ଯଥେଷ୍ଟ ଲାଭ ଉଠାଇବେ। ରାଜନୀତିରେ ବାକ୍ୟ ସଂଯମତା ରଖିଲେ ଉଚ୍ଚ ପ୍ରଶଂସିତ ହେବେ। ଆୟ ଉତ୍ତମ ସ୍ଥଳେ କେତେକ ବାଧା ପ୍ରତିବନ୍ଧକ ଦେଖାଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ମିଶା ରଙ୍ଗ। ଶୁଭବାର ଗୁରୁବାର, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ଦେବୀ ତାରାତାରିଣୀ, ଶୁଭ ସଂଖ୍ୟା 7, ଘାତବାର ଶୁକ୍ରବାର ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସମୟ ନିର୍ଦ୍ଧାରିତ କରିବେ। ନୂତନ ବନ୍ଧୁମିତ୍ରଙ୍କ ସହ ମିଳନ ହେବ। ପ୍ରେମ ପ୍ରସଙ୍ଗରେ ମଧ୍ୟ ସଫଳତା ମିଳିବ। ଅଧା ଅଧୁରା ଥିବା କାର୍ଯ୍ୟ ପୂରଣ କରିବାକୁ ଆପ୍ରାଣ ଚେଷ୍ଟା କରିବେ। ନିଜର ଚତୁରତା ଓ ବିବେକ ହେତୁ ସମସ୍ତ ବିପରୀତ ପରିସ୍ଥିତିର ସାମ୍ନା କରିପାରିବେ। ଅଧ୍ୟୟନ, ଅଧ୍ୟାପନା ତଥା କାର୍ଯ୍ୟରେ ବ୍ୟସ୍ତ ରହି ବିଦ୍ୟାରେ ଉନ୍ନତି ହେବାରୁ ମନ ଖୁସି ରହିବ। ସମାଜ ସେବାରେ ପ୍ରଶଂସିତ ହେବେ। ରାଜନୀତିରେ ସୁନାମ ଅର୍ଜନ କରିପାରିବେ। ଉନ୍ନତିମୂଳକ ପଦକ୍ଷେପ ନେବା ଫଳରେ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ବ୍ୟବସାୟରେ ଉଦ୍ଧାର ଦେଇ ଫେରିପାଇବା ସହଜ ହେବ। ଆପଣଙ୍କର ଶୁଭ ରଙ୍ଗ ଆକାଶିଆ, ଅଶୁଭ ରଙ୍ଗ କମଳା। ଶୁଭବାର ଶନିବାର, ଶୁଭ ଦେବତା ଶିବ ଭଗବାନ, ଶୁଭ ଦେବୀ ମା କାଳୀ, ଶୁଭ ସଂଖ୍ୟା 8, ଘାତବାର ମଙ୍ଗଳବାର। ପ୍ରତ୍ୟେକ ଦିନ ନିମ୍ବ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କଜ୍ୟୋତିଷ ହିସାବରେ କୁମ୍ଭ ରାଶିର ଫଳାଫଳ ଦେଖିପାରିବେ। କୁମ୍ଭରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିପାରନ୍ତି। ପାରିବାରିକ ସମସ୍ୟାକୁ ସମାଧାନ କରି ଅଧିକ ଭାଗ୍ୟବାଦୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧିବେ। କୌଣସି କାମରେ ବିଶେଷ ଜ୍ଞାନ ହାସଲ କରିପାରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ଉଚ୍ଚ ପଦାଧିକାରୀଙ୍କଠାରୁ ସାହାଯ୍ୟ ସହଯୋଗ ପାଇ ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା କରି ପ୍ରଶଂସିତ ହେବେ। ଶୁଭ ରଙ୍ଗ ଆପଣଙ୍କର କଳା ରଙ୍ଗ, ଅଶୁଭ ରଙ୍ଗ କମଳା ରଙ୍ଗ। ଶୁଭବାର ଶୁକ୍ରବାର ଶନିବାର, ଶୁଭ ଦେବତା ଶନିଦେବ, ଶୁଭ ଦେବୀ ମା ଦକ୍ଷିଣକାଳୀ, ଶୁଭ ସଂଖ୍ୟା 8, ଘାତବାର ଗୁରୁବାର। ପ୍ରତ୍ୟେକ ଦିନ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ ଜନ୍ମ ହୋଇଥିବ, ସେମାନେ ଅଙ୍କଜ୍ୟୋତିଷ ହିସାବରେ ମୀନ ରାଶିର ଫଳାଫଳ ଦେଖିପାରିବେ। ମୀନରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ବିଦ୍ୟାରେ ଉନ୍ନତି ହେବା ସହ ଶୁଭ ସମାଚାର ମିଳିପାରେ। ରାଜନୈତିକ କ୍ଷେତ୍ରରେ ଯଶମାନ ବୃଦ୍ଧି ହେବ। ଶିଳ୍ପ, ବାଣିଜ୍ୟ, ପ୍ରଶାସନ କ୍ଷେତ୍ରରେ କର୍ମରତ ଥିବା ବ୍ୟକ୍ତିମାନେ ସମସ୍ୟାକୁ ସୁଧାରି ନେବା ଫଳରେ କର୍ମକ୍ଷେତ୍ର ସୁଦୃଢ଼ ହେବ। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବା ଫଳରେ ମନରେ ଅଶାନ୍ତି ଅସନ୍ତୋଷ ଦୂରେଇଯାଇ ଅର୍ଥାଗମ ହେବ। କର୍ମକ୍ଷେତ୍ରରେ ଅଶାନ୍ତି ବିଶୃଙ୍ଖଳାରୁ ମୁକ୍ତ ହୋଇ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ପାଇବେ। ବ୍ୟବସାୟ ସୂତ୍ରରୁ ବହୁତ ଲାଭ ଉଠାଇ ପାରିବେ। କୃଷିଜାତ ଦ୍ରବ୍ୟର ବ୍ୟବସାୟୀମାନେ ଅଧିକ ଲାଭ କରିବେ। ପାରିବାରିକ କ୍ଷେତ୍ରରେ ରୋଜଗାର ସମସ୍ୟା ସୁଧୁରିଯାଇ ଧନ ଲାଭ ହେବାରୁ ମନ ଖୁସି ରହିବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଅଶୁଭ ରଙ୍ଗ ସବୁଜ। ଶୁଭବାର ରବିବାର ଗୁରୁବାର, ଶୁଭ ଦେବତା ଭଗବାନ ବିଷ୍ଣୁ, ଶୁଭ ଦେବୀ ମା ତାରିଣୀ, ଶୁଭ ସଂଖ୍ୟା 3, ଶୁଭ ତାରିଖ 21 ତାରିଖ, ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। କାର୍ଯ୍ୟ ଆରମ୍ଭ କରନ୍ତୁ। ବହୁତ ଭଲରେ ଭଲରେ ଏ ସପ୍ତାହଟି କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିପାରିବୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ। ଏତିକି କାମନା କରି ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।